ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାଇଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ଆମର ଗଜପତି ଡିଷ୍ଟ୍ରିକ୍ଟର SSD ଭେକେନ୍ସି ବାହାରିଛି। ଆଉ ଯିଏ ନୂଆ ଆସିଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର୍ କରିବେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, କହିଦେଉଛି ଆପଣମାନେ, କଲେକ୍ଟର ଗଜପତି ପାର୍ଲା କମିଟି ୱେଲଫେୟାର ସେକ୍ସନ୍, ଯେଉଁଟାକି ଇନିସିଆଲ୍ ଆପଏଣ୍ଟମେଣ୍ଟ ଅଫ୍ ଟିଚିଂ ଷ୍ଟାଫ୍ ମେନ୍ସନ୍ ଇନ୍ ପାରା ଟୁ, ଦ ଅଫରାଇଜ୍ ଲିମିଟ୍ ସାଲ୍ ବି 38 ଭିତରେ ହେଇଥିବା ପରେ, ଦୋଜ୍ ହୁ ହାଭ୍ ଆପ୍ଲାଏଡ୍ ଇନ୍ ରେସ୍ପନ୍ସ ଟୁ ଦ ଏଭବ୍ ଆଡ଼ଭର୍ଟାଇଜମେଣ୍ଟ ନଟ୍ ଆପ୍ଲାଏ ଏଗେନ୍, ଦେର୍ ଆପ୍ଲିକେସନ୍ ବିଲ୍ ବି ଡ୍ୟୁଏଲି କନ୍ସିଡର୍ଡ଼। ଯେ ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର୍ରେ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଆପ୍ଲାଏ କରିବାକୁ ପଡ଼ିବ। କେମିତି ଡାଉନଲୋଡ଼୍ କରିବେ ଆପ୍ଲିକେସନ୍ ଫର୍ମ ନା, www.gajapati.nic.in ଯାଇକି ଆପଣ ସେଠି ଆପ୍ଲିକେସନ୍ ଫର୍ମ ଅପଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ସେଇଟା ଆପଣ ସ୍ପିଡ଼୍ ପୋଷ୍ଟରେ ପଠାଇବାକୁ ପଡ଼ିବ। କେଉଁ ତାରିଖ ସୁଦ୍ଧା ପଠାଇବାକୁ ପଡ଼ିବ ନା, ଆପଣଙ୍କୁ 3/5/2022 ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ ରେଜିଷ୍ଟ୍ରେସନ୍ ପୋଷ୍ଟ, ନହେଲେ ସ୍ପିଡ଼୍ ପୋଷ୍ଟ। ଦେଖିବେ ସେଇଟା କେମିତି ଆପ୍ଲାଏ କରିବେ, କେଉଁ ଆଡ଼୍ରେସ୍ରେ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ ନା, କଲେକ୍ଟରେଟ୍ ଗଜପତି ଡିଷ୍ଟ୍ରିକ୍ଟ ୱେଲଫେୟାର ଗଜପତି ସେଣ୍ଡ କରିବେ ସେଇଟା ଆପଣଙ୍କ ବାୟୋଡାଟାଟା। ରିଟର୍ନ ଟେଷ୍ଟ ଏକ୍ଜାମ୍ 100 ମାର୍କରେ ହେବ। କେଉଁ କେଉଁ ଉପରେ ଆପଣଙ୍କର ଭେକେନ୍ସି ଆସିଛି କହିଦେଉଛି, BA BED ଯେଉଁଟାକି ଆର୍ଟ୍ସ ଉପରେ ଆସିଛି, ଓମେନ୍ ପାଇଁ 2ଟା ଭେକେନ୍ସି ଆସିଛି, BSc BED PCMରେ ST ଓମେନ୍ ପାଇଁ ଗୋଟେ, ଆଉ UR ଅନ୍ରିଜର୍ଭ ଓମେନ୍ ପାଇଁ ଗୋଟେ ଆସିଛି, 2ଟା ଭେକେନ୍ସି ଅଛି ସେଇଥିରେ। CBZD ଉପରେ ସେମିତି ଆସିଛି, UR ଉପରେ ଗୋଟେ, ଅନ୍ରିଜର୍ଭ ଓମେନ୍ ଉପରେ 2ଟା, ତ ଟୋଟାଲ୍ ମିଶି 3ଟା ଆସିଛି। ହିନ୍ଦୀ ଉପରେ SSC ଉପରେ ଆସିଛି, ଆଉ ଅନ୍ରିଜର୍ଭ ଓମେନ୍ ଉପରେ 3ଟା, SCBC ଉପରେ ଗୋଟେ ଆସିଛି। ସାଂସ୍କ୍ରିଟ SC ଓମେନ୍ ଉପରେ ଗୋଟେ ଆସିଛି, ଅନ୍ରିଜର୍ଭ ଉପରେ 2ଟା ଆସିଛି, PET ST ପାଇଁ 2ଟା ଆସିଛି, ST ପାଇଁ ଓମେନ୍ ପାଇଁ ଗୋଟେ ଆସିଛି, SC ଓମେନ୍ ପାଇଁ ଗୋଟେ ଆସିଛି, SSC ପାଇଁ ଗୋଟେ ଆସିଛି, ଅନ୍ରିଜର୍ଭ ଗୋଟେ ଆସିଛି, ଅନ୍ରିଜର୍ଭ ଓମେନ୍ରେ 2ଟା ଆସିଛି। ଏଭଳି 8ଟା ପୋଷ୍ଟ ଆସିଛି। ଜେନେରାଲ ଏଲିଜିବିଲିଟି କ'ଣ ଦେଖିବେ, HE/SHE ମଷ୍ଟ ବି ଏ ସିଟିଜେନ୍ ଅଫ୍ ଇଣ୍ଡିଆ, HE/SHE ମଷ୍ଟ ବି ଏବଲ୍ ଟୁ ସ୍ପିକ୍ ରିଡ଼୍ ଆଣ୍ଡ ରାଇଟ୍ ଓଡ଼ିଆ, ଆଣ୍ଡ ମଷ୍ଟ ହାଭ୍ ପାସ୍ ଦ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମ୍ସର ଇକ୍ୱିଭାଲେଣ୍ଟ ୱିଥ୍ ଓଡ଼ିଆ ଏଜ୍ ଏ ପ୍ରିନ୍ସିପାଲ୍ ସବଜେକ୍ଟ ଅର୍ ପାସ୍ର ଓଡ଼ିଆ ଟେଷ୍ଟ ଇକ୍ୱିଭାଲେଣ୍ଟ ଟୁ ME ଷ୍ଟାଣ୍ଡାର୍ଡ଼ କଣ୍ଡକ୍ଟେଡ୍ ବାଇ ଦ ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା। NCT ବି ହେଇଥିବା ପଡ଼ିବ ଆପଣଙ୍କର BED। OSSTP ବି କ୍ୱାଲିଫାଏ କରିଥିବା ପଡ଼ିବ ଆପଣଙ୍କୁ। କ୍ୟାଣ୍ଡିଡେଟ୍ ମଷ୍ଟ ହାଭ୍ ରେଜିଷ୍ଟର୍ଡ଼ ହିମସେଲ୍ଫ ହିୟର୍ ସେଲ୍ଫ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ବି ନେମ୍ ନାଁ ଥିବାକୁ ପଡ଼ିବ ଆପଣଙ୍କର। ଏଇଟା ତା'ର କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍, ଟିଚର୍ TGT ଆର୍ଟ୍ସ ପାଇଁ କ'ଣ ଅଛି ଦେଖିବେ। 45% ଆମର ST SCBC ABC OBC SCBC ପାଇଁ, ଆଉ 50% ହେଉଛି ଆମର ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। ସେମିତି TGT ସାଇନ୍ସ ପାଇଁ ବି ଆସିଛି। କ୍ଲାସିକାଲ ସାଂସ୍କ୍ରିଟ ଟିଚର ଏଇଟା, ଏଇଟା କେତେ କ'ଣ ସାଲାରି ରହିଛି, ଟ୍ରେନିଂ ଗ୍ରାଜୁଏଟ୍ ଟିଚର ପାଇଁ 25,300, ହିନ୍ଦୀ ଓର ସାଂସ୍କ୍ରିଟ ଟିଚର ପାଇଁ 25,300, PET ପାଇଁ 13,800 ଅଛି। ସିଲେକ୍ସନ୍ ପ୍ରୋସିଜର୍ କେମିତି ରହିବ ନା, 100 ମାର୍କ ଏକ୍ଜାମ୍ ହେବ, 100 ମାର୍କ ଏକ୍ଜାମ୍ ଭିତରେ ଆପଣଙ୍କୁ ମେରିଟ୍ ଲିଷ୍ଟ ବାହାରିବ, ମେରିଟ୍ ଲିଷ୍ଟରେ ୱାଇଜି ସେମାନେ ସିଲେକ୍ଟ କରିବେ। ମିନିମମ୍ କଟ୍ ଅଫ୍ ମାର୍କ ଅନ୍ରିଜର୍ଭ 35 ଆଣ୍ଡ ରିଜର୍ଭ କ୍ୟାଟେଗୋରୀ ପାଇଁ 30 ରଖି, ଆପଣ 35 ଏବଭ୍ ଯେମିତି ବି ଆଣିବାକୁ ପଡ଼ିବ ଆମକୁ।
कौन कौन सिलेक्ट है कौन कौन अटैचमेंट करा पड़े आपको ना सेल्फ अटेस्टेड फोटो कॉपी ऑफ सर्टिफिकेट शोइंग एकेडमिक क्वालिफिकेशन विथ मार्कशीट सेल्फ अटेस्टेड कॉपी ऑफ एनसीटी और आसे अप्रूवल टू बी अटैच इन केस ऑफ कैंडिडेट हुए पास बीड और सीटी एससीबीसी ओबीसी भी देवे एसटी एससी कैस्ट सर्टिफिकेट भी रिक्वायरमेंट रेसिडेंट सर्टिफिकेट भी रिक्वायरमेंट सेल्फ अटेस्टेड फोटो कॉपी ऑफ वैलिड एम्प्लॉयमेंट रजिस्ट्रेशन कार्ड मोड ऑफ एप्लीकेशन जो एप्लीकेशन सेंड करेंगे एप्लीकेशन फॉर्मेट अपने वेबसाइट भी जाइए डाउनलोड कर पारे www गजपति .nic.in से भी जाकर आप डाउनलोड करें तर डिक्लेरेशन सिग्नेचर करेंगे। थैंक यू।